ଯାହା ବାହାରିଥିଲା ଆମର ଅଠାବାଲି ସ୍କୁଲ ଉମରାନଗର ମନ୍ଦିର ସାଇଡ଼୍ରେ ଯେନ୍ ସ୍କୁଲ ଅଛି ଇଲେକ୍ଟ୍ରିକ୍ ଅଫିସ୍ ସାଇଡ଼୍ଟା ଏଇଟା ଆମର ବେଗା ଆଜ୍ଞା ଫୋନ୍ କରୁଥିଲେ ପରେଷ୍ଟର ଆଜ୍ଞା ଏଇଟା ଆମର ଲକ୍ଷ୍ମୀ ଡୁମ୍ବି ବ୍ୟାକ୍ ସାଇଡ଼୍ରେ ଅଜଗର ଏଇଟା କାଇଁ ସାହେବ ବାବୁ ଏଇଟା ଅଜଗର ହେ କେତେ ଫୁଟ ହେବା ଏଇଟା ହେଇଯିବ 7-8 ଫୁଟ ହେଇଯିବ ଆଚ୍ଛା ଏଇଟା କେନ ଧରିଲ ଏଇଟା ଆମର ଫରେଷ୍ଟର ଆଜ୍ଞା ଫୋନ୍ କଲେ ବେହେରା ସାର୍ ଏଇଟା ଛଡ଼ା ଯାଉଛି ଅଠାପାଲି ଆମର ଆଜ୍ଞା ଏଇଟା ଛଡ଼ା ହେଉଛି ଲକ୍ଷ୍ମୀ ଯାଉଛି ଧୀରେ ଧୀରେ ଏଇଟା ଯାଉଛି ସେ ଆଉ ଏଇଟା ଜଙ୍ଗଲ ଭିତରେ ଲକ୍ଷ୍ମୀ ଡୁମ୍ବି ବ୍ୟାକ୍ ସାଇଡ଼୍ ଯାଇ ବର୍ତ୍ତମାନ ଆଜ୍ଞା 7-8 ଫୁଟର ଅଛି ଏଇଟା ଧୀରେ ଧୀରେ ଯାଇ ବର୍ତ୍ତମାନ ଲକ୍ଷ୍ମୀ ଡୁମ୍ବି ବ୍ୟାକ୍ ସାଇଡ଼୍ ବେହେରା ସାର୍ ଫୋନ୍ କରୁଥିଲେ ଅଠାପାଲିନୁ ବାହାରିଥିଲା ଆଉ ଧୀରେ ଧୀରେ ଏଇଟା ପଶିଲାନ ଭିତରକେ ଲକ୍ଷ୍ମୀ ଡୁମ୍ବି ବ୍ୟାକ୍ ସାଇଡ଼୍କେ ବଡ଼ ଜଙ୍ଗଲ ଅଛି ଆରାମସେ ଯାଇପାରିବା।